ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଭଳି 10ଟି ବଡ଼ ଖବର ରହିଛି ଯାହା କିଛି ଆପଣଙ୍କର କାମରେ ଆସିବାରେ ଅଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଜି ଦିନର ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ନିସ୍ତାବରେ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନେବେ, କାରଣ ମୁଁ ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ଦେଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, କୋଭିଡ୍ ଯୋଦ୍ଧାଙ୍କୁ ମିଳିବ ଟଙ୍କା। ସୂଚନା ଯୋଗ୍ୟ, ରାଜ୍ୟ ସରକାରଙ୍କର 160 ଜଣଙ୍କ ନାମ ସୁପାରିଶ କରିଥିବା ଜଣେ କୋଭିଡ୍ ଯୋଦ୍ଧାଙ୍କ ପାଇଁ ଅନୁମତି ମିଳିଛି। ମୁଖ୍ୟମନ୍ତ୍ରୀ ଘୋଷଣାଙ୍କ ରାଜ୍ୟରେ ସମସ୍ତ ଦେବ ଏବଂ ଆଉ ଥରେ କେନ୍ଦ୍ରକୁ ଚିଠି ଲେଖିବେ ମନ୍ତ୍ରୀ। ଶହୀଦ ଏବଂ ଅନୁକମ୍ପକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ହେବାକୁ ଯାଉଛି। ରାଜ୍ୟ ସରକାରଙ୍କର ଯେଉଁ 60 ଜଣ କୋଭିଡ୍ ଯୋଦ୍ଧାଙ୍କ ଶହୀଦ ବୋଲି ଘୋଷଣା କରି ସହାୟତା ପାଇଁ ସୁପାରିଶ କରିଥିଲେ, କେନ୍ଦ୍ର ସେଥିମଧ୍ୟରୁ 2 ଜଣଙ୍କୁ ଅନୁକମ୍ପ ରାଶି ପ୍ରଦାନ ପାଇଁ ହଁ ମାରିଛନ୍ତି, ବାକି 59 ଜଣ ସମ୍ପର୍କରେ ନିଷ୍ପତ୍ତି ଝୁଲାଇ ଦିଆଯାଇଛି। ଏହାକୁ ନେଇ ରାଜ୍ୟ ସରକାର ଗମ୍ଭୀରତା ସହିତ ନିଷ୍ପତ୍ତି ନେଉଛନ୍ତି, ଯାହା ସରକାରୀ ପକ୍ଷରୁ କୁହାଯାଇଛି। ଏବେ ଶହୀଦ ଯୋଦ୍ଧା ପରିବାରଙ୍କୁ 50 ଲକ୍ଷ ଟଙ୍କା ଅନୁକମ୍ପ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସରକାରରେ ଘୋଷଣା କରିଥିଲେ। ଓଡ଼ିଶା ଏବଂ 30 ଯୋଦ୍ଧାକୁ ନେଇ ଏବେ ଏହାକୁ ଜଣେ କୋଭିଡ୍ ଯୋଦ୍ଧା ପ୍ରାଣ ହରାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ବି ସହାୟତା ଆବେଦନ କରିନାହାନ୍ତି, ଯାହାକୁ ନେଇ ଏବେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ବିବାଦ ଚାଲିଛି। ପରବର୍ତ୍ତୀ ଖବର, କାଲିଠୁ ଓଡ଼ିଶାରେ ବର୍ଷା। ସୂଚନା ଯୋଗ୍ୟ, ଉତ୍ତର ଆଣ୍ଡାମାନ ସାଗରରେ ଏହାକୁ ନେଇ ସଂକଳନ ବର୍ଷ କେନ୍ଦ୍ରରେ ବଙ୍ଗୋପସାଗରରେ ଲଘୁଚାପ ସ୍ଥାନ ବାସିଛି। ଅକ୍ଟୋବର 9 ଏହାକୁ ନେଇ ଲଘୁଚାପ ପରିଣତ ହେବା ସହ 10 ତାରିଖରୁ ନେଇ ଏକ ଅବତର ନେବ। ପ୍ରଭାବରେ 11 ତାରିଖଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିପାରିବ ବୋଲି ସୂଚନା ଦେଇଛନ୍ତି। ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 85ରୁ 55 କିମି ବେଗରେ ପବନ ବହିବାର ସମ୍ଭାବନା ରହିଥିବାକୁ ନେଇ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ସେମାନଙ୍କୁ ଗଭୀର ସମୁଦ୍ର ରହିବା ପାଇଁ ଏବଂ ସେମାନଙ୍କୁ 10 ତାରିଖ ସୁଦ୍ଧା ଫେରି ଆସିବା ପାଇଁ ସୂଚନା ଦେଇଛନ୍ତି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏକ ପରାମର୍ଶ ମଧ୍ୟ ଦିଆଯାଇଛି। ସମ୍ଭାବ୍ୟ ବର୍ଷା ଦୃଷ୍ଟିରେ ରଖି ଏବେ 11 ଜିଲ୍ଲାକୁ ଅରେଞ୍ଜ ଜୋନ୍ ବି ଆର୍ଟିକାଲ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି ଏବଂ ସତର୍କ ସୂଚନା ଜାରି କରିଛନ୍ତି 10 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ପିଏମ୍ ବିଶ୍ୱ ଜୋରେ ଚାଷୀମାନଙ୍କୁ ମିଳିବ ସମସ୍ତ ମାସକୁ ଏବେ 3000 ଟଙ୍କା, କେଉଁ ଅଧିକାରୀଙ୍କୁ ମିଳିବ ଜାଣି ରଖନ୍ତୁ। ଯଦି ଆପଣମାନେ ପିଏମ୍ ବିଶ୍ୱ ଜୋରେ ଏବଂ ଅଧିକାରୀ ନିକଟରେ ଆପଣଙ୍କର ଏକାଉଣ୍ଟ ଅଛି, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଏବେ ଆପଣମାନଙ୍କୁ ଦେଉଛନ୍ତି ମାସକୁ ବାର୍ଷିକ 36,000 ଟଙ୍କା, କିପରି ପାଇବେ ଜାଣି ରଖନ୍ତୁ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାମ ଅଛି, ପିଏମ୍ କିଷାନ ଯୋଜନାରେ ନୀତିରେ ଆପଣ ଖୁର୍ଦ୍ଦ ତଥା ଆପଣମାନେ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣମାନେ ଏହି ଯୋଜନା ଲାଭ ଉଠାଇ ପାରିବେ। ଏହି ଆକାଉଣ୍ଟରେ କିପରି ଲାଭ ଉଠାଇ ପାରିବେ ଜାଣି ରଖନ୍ତୁ। ଯଦି ପ୍ରଧାନମନ୍ତ୍ରୀ କିଷାନ ଅଧୀନରେ ଆପଣଙ୍କର ନାମ ଅଛି, ଆପଣମାନେ ଏଥିରେ ଅନ୍ତର୍ଭୁକ୍ତ କରିଛନ୍ତି, ପିଏମ୍ କିଷାନ ମଣ୍ଡଳ ଯୋଜନାରେ ଆପଣଙ୍କର ନାମ ଥିଲେ, ପଞ୍ଜୀକରଣ ହୋଇଥିଲେ, ଏହା ସହିତ ଆପଣମାନେ ପେନ୍ସନ୍ ଆକାରରେ ଆପଣମାନଙ୍କୁ ମାସକୁ 3000 ଟଙ୍କା ଦେବେ ସରକାର। ଗୋଟିଏ ବର୍ଷରେ 2000 ଟଙ୍କା ଏବଂ 3ଟି କିସ୍ତିରେ ଆପଣମାନଙ୍କ ଆର୍ଥିକ ସହାୟତାରେ ଏହିପରି ଆପଣଙ୍କୁ ଏବେ ବର୍ଷକୁ ଅତି କମ୍ରେ 36,000 ଟଙ୍କା ଦେବେ, ଯାହାକୁ ପେନ୍ସନଧାରୀ ଅଧିକାରୀଙ୍କୁ ମିଳିବ। ତେବେ ବିଶେଷ କଥା ହେଉଛି, ଫ୍ୟୁଚର ସିଟ୍ରେ ଏବେ ପିଏମ୍ କିଷାନ www.gov.inରେ ଆପଣମାନଙ୍କୁ ଯାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅଫିସିଆଲି ୱେବସାଇଟ୍ରେ ଯାଇ ସେ ଫର୍ମକୁ ଫିଲ୍ଅପ୍ କଲେ ଆପଣମାନେ ପାଇପାରିବେ ମାସକୁ 3000 ଟଙ୍କା, ଯାହାକୁ ନେଇ ମୋଦି ସରକାର ଏବେ ନ୍ୟାୟ ଫ୍ୟୁଚର ଆଣିଛନ୍ତି। ଆପଣମାନେ କିଷାନ ଭାଇ ହୋଇଥିଲେ ନିହାତି ଭାବରେ ଆପ୍ଲାଏ କରି ଆପଣମାନେ ମାସକୁ 3000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, କୃଷି ଆଇନକୁ ନେଇ ଏବେ ନୂଆ ଯୋଜନା ଆରମ୍ଭ କରିଛନ୍ତି ସୀତାରମଣ, ଘୋଷଣା କରିଛନ୍ତି, କେଉଁ ସବୁ ଚାଷୀମାନଙ୍କୁ ମିଳିବ ଜାଣି ରଖନ୍ତୁ। ଅର୍ଥମନ୍ତ୍ରୀ ଏବେ ସୀତାରମଣ କହିଛନ୍ତି ଯେ ସମ୍ପଦରେ କେନ୍ଦ୍ର ସରକାର ବୃଦ୍ଧି କରୁଥିବା କୃଷି ସମ୍ବନ୍ଧରେ ଏବେ 3ଟି ନୂଆ ଆଇନ ଯୋଜନା ଆରମ୍ଭ କରିଛନ୍ତି। କୃଷକମାନଙ୍କୁ ସେମାନଙ୍କ ଉପରେ ଏବେ ବିକ୍ରିୟ ସହିତ ଏକ ଜଡ଼ିତ ପ୍ରତିଗଣତ ମତାମତ ରହିବ। ଗତ ସନ୍ଧ୍ୟାରେ ଚେନ୍ନାଇରେ ଏକ ସାମ୍ବାଦିକ ସହ କଥାବାର୍ତ୍ତା କରିବା ସମୟରେ ସେ କହିଛନ୍ତି ଯେ ଏହି ଆଇନ ତିଆରି ପୂର୍ବରୁ କୃଷି ବିଶେଷଜ୍ଞ ଏବଂ କୃଷି ଏବଂ ଚାଷୀମାନଙ୍କୁ ସେହି ଜଡ଼ିତ ରହିବେ ବିଶ୍ୱକୃତି ଆଲୋଚନା ମଧ୍ୟ କରିଛନ୍ତି, ଯାହା ନେଇ ଅର୍ଥମନ୍ତ୍ରୀ କହିଛନ୍ତି ଯେ କୃଷକମାନେ ସେମାନଙ୍କର ଉପଯୁକ୍ତ ଯେକୌଣସି ସ୍ଥାନରେ ବି ଯେକୌଣସି ବି ବ୍ୟବସାୟୀ ହୋଇଥାନ୍ତୁ ବିକ୍ରୟ ଲାଭ ପାଇପାରିବେ। ତା ସତ୍ତ୍ୱେ ସର୍ବନିମ୍ନ ସହାୟତା ମୂଲ୍ୟ ବି ବ୍ୟବସ୍ଥା ଜାରି ରହିବ, ଯାହାକୁ ନେଇ କେନ୍ଦ୍ର ସୀତାରମଣ
ଆକ୍ରମଣ ଘୋଷି କରି କହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ନେଇ ମିଳିବ ପ୍ରତିଦିନ 10 GB ଡାଟା। ସୂଚନା ଯୋଗ୍ୟ ଏବେ ସାନକୁ ଏକ ଭିଡିଓ ଭାଇରାଲ ହେବା ସହିତ ମେସେଜ ଭାଇରାଲ ହେବାକୁ ଲାଗୁଛି। ସାରା ଦେଶରେ କରୋନା ମହାବିକି ଏବେ ବିସ୍ତାର କରିଚାଲିଛି। କରୋନାକୁ ଏବେ ପ୍ରତିହର କରିବା ସମୟରେ କେନ୍ଦ୍ର ସରକାର ବିଭିନ୍ନ ନୀତି ନିୟମକୁ ପ୍ରଣୟନ କରିଛନ୍ତି। କରୋନା କାଳ ମଧ୍ୟରେ ଏବେ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଯୋଗାଯୋଗ କରିବା ପାଇଁ ଆସିଲା ଆଉ ଏକ ନୂଆ ସୁଯୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବେ ସିଧାସଳଖ କଥା ହେବା ସହିତ ଅଭିଯୋଗ ମଧ୍ୟ ଜଣାଇ ପାରିବେ। ସରଳତା ସହିତ ସାଧାରଣ ଲୋକ ଯେଭଳି ସିଧାସଳଖ ନିଜର ସୁବିଧା ଅସୁବିଧା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ପାରିବେ, ତାହାକୁ ଦୃଷ୍ଟିରେ ରଖି ଏବେ ମୋଦି ବିଭିନ୍ନ ବାଟ ଖୋଲିଛନ୍ତି। ଏବେ ଲୋକମାନେ ନିଜ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ମୋଦିକୁ କଲ୍ କରି ମେସେଜ କରି ଏବଂ ଚିଠି ମଧ୍ୟ କରି ଇମେଲ ମାଧ୍ୟମରେ ଜଣାଇ ପାରିବେ। ତାହା କିପରି ଜଣାଇ ପାରିବେ ଜାଣନ୍ତୁ। ସୂଚନା ଯୋଗ୍ୟ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସିଧାସଳଖ ନିଜ କଥା ପହଞ୍ଚାଇବା ପାଇଁ ଆୟୋଗ ସହ ଯେଉଁ ଉପାୟ ବାହାର କରିଥିଲେ, ଯାହା ଆପଣମାନେ ଏହି ନମ୍ବର ଜରିଆରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଯଦି ସେ ନମ୍ବର ଜରିଆରେ ପଠାଇବା ସହିତ ତା ସହିତ ଆପଣମାନେ ୟୁଟ୍ୟୁବ କିମ୍ବା ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଏବଂ ଅନ୍ୟାନ୍ୟ ଆପଣମାନେ ମେଲ୍ ଦ୍ୱାରା ଆପଣମାନେ ପଠାଇ ପାରିବେ, ଯାହା ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ସେଠି ଆପଣମାନେ ଚାହିଁଲେ ବି କ୍ଲିକ୍ କରି ଆପଣମାନେ ଇନଫର୍ମେସନ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଷୋଳ ଜୀବନ ନେଲା କରୋନା। ସୂଚନା ଯୋଗ୍ୟରେ ରାଜ୍ୟରେ କରୋନା ମହାମାରୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ବି ଏବେ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 3,144 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହି କ୍ରମରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 947କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ବାଲେଶ୍ୱର ଓ ଖୋର୍ଦ୍ଧାରୁ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତର ମୃତ୍ୟୁ ହୋଇଛି। ସେହିପରି କଳାହାଣ୍ଡି, ମୟୂରଭଞ୍ଜ ଓ ନୟାଗଡ଼ରୁ 2 ଜଣ ଲେଖାଏଁ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜଣେ ଲେଖାଏଁ କରୋନା ଆକ୍ରାନ୍ତର ମୃତ୍ୟୁ ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 501 ଟଙ୍କା ଦେଇ କିଣି ନିଅନ୍ତୁ ଏବେ ହିରୋ ସୋମରେ ଗାଡ଼ି। ସୂଚନା ଯୋଗ୍ୟରେ ଦୁର୍ଗା ପୂଜାର ମାଲାମାଲ ଅଫର ଆସିଛି। ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବେ ଫେସଲିଫ୍ଟ ସିଜିନ୍ର 2020ର ସେଲ୍। ଏ ସିଜିନ୍କୁ ନେଇ ଏବେ ଗାଡ଼ି ଗୁଡ଼ାକ କମ୍ପାନୀରେ ଖୁବ୍ ଶୀଘ୍ର ଆଶା ବାନ୍ଧିଛନ୍ତି। ହିରୋ ମୋଟର କାର୍ପ ନେଇ ଏବେ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଉପହାର ନେଇ ଆସୁଛନ୍ତି। କମ୍ପାନୀର ଏବେ ନବରାତ୍ରି ଏହାକୁ ନେଇ 501 ଟଙ୍କାକୁ ନେଇ ବୁକିଂ କରି ହୋଷ୍ଟେଲରେ ଏବେ କିଣିପାରିବେ ସୁଯୋଗ ଦେଇଛନ୍ତି। ଗ୍ରାହକ ଏହି ଅଫର୍ ଜରିଆରେ ସେକେଣ୍ଡ ହ୍ୟାଣ୍ଡ କିମ୍ବା ପୋଲିସ ବାଇକ୍ ଏବଂ ପ୍ଲେଜର ଯାହାକୁ ନେଇ ସ୍କୁଟି କିଣିପାରିବେ। ଏହି ଅଫର୍ କେବଳ 16 ଅକ୍ଟୋବର ପର୍ଯ୍ୟନ୍ତ ରହିଛି। କମ୍ପାନୀ ଏହି ଅଫର୍ ଜରିଆରେ ନୂତନ ସୁଧ ହାର ଉପରେ 6.99% ଦେବ, ଯାହା ଡାଉନ୍ ପେମେଣ୍ଟ ମଧ୍ୟ ଆଣିପାରିବେ। 6,999 ଟଙ୍କା ଜମା କରି ଆପଣ ଏହି ସୁବରେ ଅବସରରେ 2ଟି ଗାଡ଼ି ଆପଣମାନେ ଆଣିପାରିବେ। ଯେକୌଣସି ଗୋଟିଏ ଗାଡ଼ି ଆପଣମାନେ ପସନ୍ଦ କରିବା ନାଁରେ ଆପଣଙ୍କୁ କମ୍ପାନୀ ଦେବ। ଗ୍ରାହକମାନେ ମାସରେ ମାତ୍ର 909 ଟଙ୍କାରେ EMI ଜରିଆରେ ଭରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ଖୋଲିବା ପାଇଁ ଚିଠି ଲେଖିଲେ ସରକାର। ସୂଚନା ଯୋଗ୍ୟରେ ମହାବୀର କରୋନା ଭାଇରସ୍ ପାଇଁ ମାସ ମାସ ଧରି ରାଜ୍ୟରେ ଏବେ ମନ୍ଦିର ଖୋଲିବାକୁ ନେଇ ବନ୍ଦ କରିଥିଲେ ଏବଂ ସୂଚନା ଦେଇଛନ୍ତି ମନ୍ଦିର ଖୋଲିବା ପାଇଁ ଏକ ସଙ୍କେତ ଆସିଛି। ରାଜ୍ୟ ସରକାର ଏହାକୁ ନେଇ ଘୋଷଣା କରିଛନ୍ତି। କିପରି କୋଭିଡ୍ ନିୟମ ମାନି ମନ୍ଦିର ଖୋଲାଯାଇପାରିବ, ପୁଣି ଶ୍ରୀମନ୍ଦିର ପ୍ରସ୍ଥାନକୁ ନେଇ ଦେବଦୂତ ବିଭାଗ ଅଧୀନରେ ଥିବା ଅନ୍ୟ ମନ୍ଦିରକୁ ରାଜ୍ୟ ସରକାରଙ୍କ ସେ ବିଷୟରେ ଏବେ ଜଣାଇବାକୁ ଚିଠିରେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 2ଟି ନକଲି ବିଶ୍ୱବିଦ୍ୟାଳୟ। ସୂଚନା ଯୋଗ୍ୟ ସମଗ୍ର ଦେଶରେ ଏବେ ସାଉଖର ଭୁଆରେ ଏବେ ଭୁଆ ବୁଲାଉଛନ୍ତି 24ଟି ଆତ୍ମଘୋଷଣା କରିଛନ୍ତି। ଏହାକୁ ନେଇ ଅସ୍ୱୀକୃତ ବିଶ୍ୱବିଦ୍ୟାଳୟରେ ସେମାନଙ୍କର ବ୍ୟବସାୟ ଚଳାଉଛନ୍ତି। ଆଜି ୟୁନିଭର୍ସିଟିଜ୍ ଏବଂ ଗ୍ରାଣ୍ଟ କମିଶନର ଏବଂ UGC ପକ୍ଷରୁ ପ୍ରକାଶିତ ଏବଂ ବିପକ୍ତିରେ କୁହାଯାଇଛି। ଏହା ସହିତ ଏହି ସମସ୍ତ ଆତ୍ମଘୋଷଣିତ ଓ ଅସ୍ୱୀକୃତ ରହିଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ତାଲିକା ଆରମ୍ଭ ପ୍ରକାଶ ହୋଇଛି UGC। ଏଥିରେ ଓଡ଼ିଶାରେ 2ଟି ବିଶ୍ୱବିଦ୍ୟାଳୟରେ ରହିଥିବା, ଉତ୍ତରପ୍ରଦେଶରେ ସର୍ବାଧିକ 8ଟି ରହିଛି, ଦିଲ୍ଲୀରେ 7ଟି, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ ପୁପୁଡ଼ୁଚେରୀରେ ଗୋଟିଏ କରି 4 ବିଦ୍ୟାଳୟରେ ରହିଛି, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହା ସହିତ ଏହି ସମସ୍ତ ନକଲି ବିଶ୍ୱବିଦ୍ୟାଳୟଗୁଡ଼ିକରେ ନାମ ଲେଖା କରି ଛାତ୍ରମାନଙ୍କଠାରୁ ସାବଧାନ କରିବାକୁ UGC ସୂଚନା ଦେଇଛନ୍ତି।
परवर्त खबर एसबीआई आणला एटीएम कार्डर नुआ सुविधा। सूचना जिगे जदि आपण देशे सर्वबृहतम एटीएम कार्ड व्यवहार करछंती एसबीआई रे ताहापई आपनको पई बहुत बड़ खुशी खबर आनीछंती। एणिकि आपनको निजो एटीएम कार्ड रे ओ डेबिट कार्ड मध्य सुविधा मिल पारिब। अर्थात यही उत्सव समय आपण एवं सपिंग करें जदि आप बैंक आकाउंट टंका ना आपण प्रथम जिनस किसक किस्ती भाव में सुझीपर बैंक पक्षर यही आकाउंट धारी दि जाइए डेबिट कार्ड एसबीआई एक स्वतंत्र सुविधा देते। स्टेट बैंक ऑफ इंडिया अनुजाई वर्तमान ईएमआई एक सुविधा उपलब्ध करते जहाँ डेबिट कार्ड दि जाइए। परवर्ती खबर राज्य सरकार बड़ घोषणा कोविड योद्धा को मिल टा। सूचना जिगे राज्य सरकार एक षाठी जन नाम सुपारिश कर जड़े कोविड योद्धा अनुमति मिली। मुख्यमंत्री घोषणा राज्य समस्त।